କେବଳ ଯେଉଁମାନେ ଆହତ ଏବଂ ମୃତ ଏଠୁ ସ୍ଥାନାନ୍ତରିତ ହୋଇସାରିଛନ୍ତି। ରେସ୍କ୍ୟୁ ଅପରେସନ୍ ପାଇଁ ରେଳ ବିଭାଗର ଭଦ୍ରକ ଏବଂ କଟକ ଭିତରୁ ଭୁବନେଶ୍ୱରରୁ ଖୋର୍ଦ୍ଧା ଡିଭିଜନରୁ ଆସିକି ଏଠି ଯାହା ତାଙ୍କ ଟେକ୍ନିକାଲ ପାର୍ଟସ୍ ରହିଛି ସେ ଆଣିକି ପହଞ୍ଚାଉଛନ୍ତି, ଲାଇନ୍ ସଫା କରାଯିବା ସହିତ ଆଶା କରୁଛୁ ସେଠି ଯେଉଁ ଘରଟି ଟିକେଟ୍ ଘରଟି ଭାଙ୍ଗି ଯାଇଛି ତା କାନ୍ଥ ତଳେ କିଏ ରହିଯାଇଛନ୍ତି ସେଇ କଥାଟା ବିଳମ୍ବ ହେଉଛି। ରେଳ ବିଭାଗର ସମସ୍ତ କର୍ମଚାରୀ ଏବଂ ରାଜ୍ୟ ସରକାରଙ୍କର ପ୍ରଶାସନିକ ଅଧିକାରୀ ସମେତ ସମସ୍ତ କର୍ମଚାରୀ ତତ୍ପର ଅଛନ୍ତି ଏ କାର୍ଯ୍ୟକ୍ରମ ଠିକ୍ଠାକ୍। ଗୋଟେ ରେଳ ବିଭାଗର ଯାନ୍ତ୍ରିକ ଆଉ ବୈଷୟିକ ଜ୍ଞାନର କେଉଁଠି ତ୍ରୁଟି ଥାଇପାରେ ଏ ଘଟଣା ପରେ ରେଳ ବିଭାଗ ଏ କଥାକୁ ଲକ୍ଷ୍ୟ କରିବ ଏବଂ ଆମେ ରାଜ୍ୟ ସରକାର ବି ଏ କଥାକୁ ଲକ୍ଷ୍ୟ କରିକି ରେଳ ବିଭାଗକୁ ପ୍ରସ୍ତାବ ଦେଇପାରିବୁ।